ହାଏ ଫ୍ରେଣ୍ଡସ୍, ମୁଁ ଇତିଶ୍ରୀ। We are family ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇକି ଦେଖେଇବି ଆମ୍ବ ସଢ଼ା। ଏଇଟା ଘରେ ବହୁତ ସହଜ ଉପାୟରେ ମୁଁ ବନେଇକି ଦେଖେଇବି। ଏଇଟା ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ ହେଇଥାଏ। ଇନଫ୍ୟାକ୍ଟ ଏଇଟା ମୋର ବି ବହୁତ ପସନ୍ଦ। ତ ଚାଲନ୍ତୁ, ଆମେ ଏବେ ଆରମ୍ଭ କରିବା। ଏଠି ମୁଁ ପାଚିଲା ଆମ୍ବକୁ ଏହିପରି ଭାବରେ ଚୋପାକୁ ଛଡ଼େଇ ନେଇକି ଧୋଇକି ରଖିଛି। ଏଇଟା ଆମ ବାଡ଼ି ଗଛ ଆମ୍ବ। ଏଇଟା ମୁଁ ଏବେ ବର୍ତ୍ତମାନ କଡ଼େଇରେ ପାଣି ଦେଇକି ତାକୁ ଆମେ ବର୍ତ୍ତମାନ ସିଝେଇ ନେବା। ଆପଣ ଚାହିଁଲେ କୁକରରେ ବି ସିଝେଇ ପାରିବେ। ତ ମୁଁ ଏଇଟା ମିଡ଼ିୟମ୍ ଆଞ୍ଚରେ ଆକୁ ମୁଁ ସିଝେଇ ନେବି ଭଲ ଭାବରେ, ଯେମିତିକି ଆମର ରସ ଗୁଡ଼ିକ ଭଲସେ ବାହାରି ଆସିବ। 10ରୁ 15 ମିନିଟ୍ ପରେ ଆମ୍ବ ଗୁଡ଼ିକ ସିଝିକି ଏହିପରି ଦେଖାଯାଉଛି। ଆମେ ଏବେ ଚେକ୍ କରି ନେବା ଯେ ଆମ୍ବ ଗୁଡ଼ିକ କିପରି ଭାବରେ ସିଝିଛି। ତ ଏବେ ଆମର ଆମ୍ବ ଗୁଡ଼ିକ ବହୁତ ଭଲ ଭାବରେ ସିଝି ଯାଇଛି। ଏହାକୁ ଆମେ ଥଣ୍ଡା କରି ନେବା। ଥଣ୍ଡା କରିସାରିଲା ପରେ ଆକୁ ଭଲ ଭାବରେ ଏମିତି ରସକୁ ଭଲ ଭାବରେ ଚିପୁଡ଼ି ନେବେ, ଯେମିତି ଟାକୁଆରୁ ଭଲ ଭାବରେ ରସ ଗୁଡ଼ିକ ବାହାରି ଆସିବ। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ଆମ୍ବ ଗୁଡ଼ିକର ରସ ଗୁଡ଼ିକୁ ବାହାର କରି ନେଇଛି। ଏହିପରି ଭାବରେ ଦେଖାଯାଉଛି। ୟାକୁ ଚାହିଁଲେ ଆପଣ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, ବଟ୍ ମୁଁ ଆକୁ ଏମିତି ହିଁ କରିବି। ଏଥିରେ ମୁଁ 1 କପ୍ ନେଇଯାଇଛି ଚିନି, ଅଧା ଚାମଚ ନେଇଛି ଲଙ୍କା ଗୁଣ୍ଡ ଆଉ କିଛି ଲୁଣ ପକାଇକି ଆମେ ୟାକୁ ଭଲ ଭାବରେ ମିଶାଇ ଦେବା। ବର୍ତ୍ତମାନ ଆମେ ୟାକୁ ଆଉ ଥରେ ଭଲ ଭାବରେ ଫୁଟେଇ ନେବା, ଯେମିତିକି ଏଥିରେ ଥିବା ପାଣି ଅଂଶ ଗୁଡ଼ିକ ଭଲ ଭାବରେ ମରିଯିବ ଏବଂ ଏଇଟା ବହଳିଆ ହେଇଯିବ। ଦେଖନ୍ତୁ, 10-15 ମିନିଟ୍ ମୋତେ ଲାଗିଲା, ଏହିପରି ଭାବରେ ବହଳିଆ ହେଇଗଲାଣି ପାଣି ମରିକି। ଏବେ ମୁଁ ଦୁଇଟା ଥାଳିକୁ ପ୍ରସ୍ତୁତ କରି ନେଉଛି। ସେଥିରେ କିଛି ତେଲ ବୋଳି ଦେଉଛି। ତେଲଟି ବୋଳିଦେଲେ ଯେତେବେଳେ ଶୁଖିକି ଆମ୍ବ ସଢ଼ାଟି ବାହାରିବ, ସେଇଟା ବହୁତ ଶୀଘ୍ର ବାହାରି ଆସିବ, ତଳେ ଟୋଟାଲି ଲାଗିବନି। ତ ଅଳ୍ପ ଅଳ୍ପ କରିକି ମୁଁ ତାହାକୁ ଅଜାଡ଼ି ନେଉଛି। ତ ଆପଣ ଚାହିଁଲେ କଞ୍ଚା ଆମ୍ବରେ ବି ଏହିପରି ଭାବରେ କରିପାରିବେ। ମୁଁ ଏଠି ପାଚିଲା ଆମ୍ବରେ କରିଛି। ଆପଣ ଚାହିଁଲେ କଞ୍ଚା ଆମ୍ବକୁ ବି ଏହିପରି ଭାବରେ ସିଝେଇକି କରିପାରିବେ। ତ ଏଇଟା ମୋର ଦୁଇଟା ଥାଳି ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଖରାରେ ଶୁଖେଇ ନେବା। 2ରୁ 3 ଦିନ ପର୍ଯ୍ୟନ୍ତ ଏଇଟା ଶୁଖିବ, ତାପରେ ଆମର ରେଡ଼ି ହେଇଯିବ ଆମ୍ବ ସଢ଼ା। ଦେଖନ୍ତୁ, ଏବେ ମୋର ଶୁଖିକି ପୁରା ଆମ୍ବ ସଢ଼ାଟି କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି ଆଉ ଥାଳିରୁ ବି ବହୁତ ଭଲ ଭାବରେ ଛାଡ଼ି ଆସୁଛି। ଆପଣମାନେ ଏହାକୁ କାଟିକି ଗୋଟେ ଜାର୍ରେ ଷ୍ଟୋର୍ କରିକି ରଖିପାରିବେ। 5 ମନ୍ଥ ଟୁ 6 ମନ୍ଥ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରିକି ରଖିପାରିବେ। ତ ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଆମ୍ବ ସଢ଼ା। ଆପଣ ଏହାକୁ ନିହାତି ଘରେ ବନେଇବେ ଏବଂ କେମିତି ହେଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। Thank you.